कि गरम बंची हेनी बिना पानी रे दिल्ली उपरे। जय जगन्नाथ सांग मैंने आशा करूँ आपण समस्ते भलरे थे। आउ गोटे न्यू ब्लॉग को आपण स्वागत। प्लीज सब्सक्राइब करेंगे, लाइक करेंगे। एटा हूँ मिनी ब्लॉग। सकाळू सत कथा कहूँ, चाह कि कॉफी रे आपण दिन आरंभ करंतुनी, पानी रे सब बेले आरंभ करंतु। तो यहाँ मोर दिन में थिला सकाळू उठले दहीबरा टी पैक कर देती हजबैंड को ऑफिस काम गला काम सारा नित्यकर्म सारिकी मुझे पलि आसली। ମୁଁ ସରିଲା ପରେ ପେଟ ପୂଜା ତ ଦରକାର ଆଜ୍ଞା। ପେଟ ପୂଜା ପାଇଁ ପୁରା ସାଧା ସିଧା ଥିଲା। ଏଠି ଜହ୍ନି ଆଉ ଟମାଟୋ ଟିକେ ଖାଲି ତେଲରେ ଫ୍ରାଏ କରି ଛାଣି ଦେଇଥିଲି। ଆଉ ଆମ୍ବ ଟାଇମ୍ ଚାଲିଛି, ଦିଲ୍ଲୀରେ ବି ବହୁତ ବଢ଼ିଆ ଆମ୍ବ ମିଳୁଛି। ତ ତାକୁ ମୁଁ ଏଠି ଚକୁଡ଼ି ଖାଇ ଦେଇଥିଲି ଲଞ୍ଚରେ। ଆଉ ରାତିରେ ଥିଲା ଏଇଟା, ରାତିରେ ମୋ ହଜବେଣ୍ଡ ମାଛ ନେଇ ଆସିଥିଲେ। ମାଛ ତ ଯାହା ଜାଣିଥିବେ, ଯେହେତୁ ବୁଧବାର ଥିଲା ତ ଟିକେ ଆମିଷ ପାଣି ଦରକାର ଓଡ଼ିଶା ଲୋକଙ୍କୁ। ତ ଏଠି ମାଛ ହେଇଯାଇଥିଲା। ଆଶା କରୁଛି ଆପଣମାନଙ୍କୁ ମୋ ଛୋଟ ଛୋଟ ମିନି ବ୍ଲଗ୍ ନିହାତି ଭଲ ଲାଗିଥିବ। ତ ପ୍ଲିଜ୍ ଆପଣଙ୍କ ସବସ୍କ୍ରାଇବ୍ ନିହାତି ଦରକାର, ସପୋର୍ଟ ନିହାତି ଦରକାର। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କ ମତାମତ ନିହାତି ଜଣେଇବେ कमेंट द्वारा। मो वीडियो केमती लगुच। मो रोषे सर जाइए, खाया गली। तो यहाँ रातिर रही। नमस्कार।